ଏବେ ଆସନ୍ତୁ ନଜର ପକାଇବା ଦିଲ୍ଲୀ ମଦ ଦୁର୍ନୀତିର ଘଟଣାକ୍ରମ ଉପରେ। 2020 ସେପ୍ଟେମ୍ବର 4 ତାରିଖରେ ଦିଲ୍ଲୀରେ ନୂଆ ମଦ ନୀତି ଲାଗୁ ହୋଇଥିଲା। 2020 ଅକ୍ଟୋବର 13ରେ ବିଶେଷଜ୍ଞ କମିଟି ରିପୋର୍ଟ ଦାଖଲ କରିଥିଲା। 2021 ଫେବୃଆରୀ 5ରେ ରିପୋର୍ଟ ଦାଖଲ କରିଥିଲା ଦିଲ୍ଲୀ କ୍ୟାବିନେଟ୍। 2021 ଫେବୃଆରୀ 5ରେ ସିସୋଦିଆଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିଲା। 2021 ମାର୍ଚ୍ଚ 22ରେ ରିପୋର୍ଟକୁ ଗ୍ରହଣ କରିଥିଲା କ୍ୟାବିନେଟ୍। 2021 ଏପ୍ରିଲ 15ରେ ଏଲ୍ଜି ଅନିଲ ବାଇଜଲଙ୍କ ନିକଟକୁ ପଠାଯାଇଥିଲା ନିଷ୍ପତ୍ତି। 2021 ଏପ୍ରିଲ 15ରେ ପୁନଃ ସମୀକ୍ଷା ଲାଗି ପଠାଇଥିଲେ ଏଲ୍ଜି। 2021 ମେ 21ରେ ଏଲ୍ଜିଙ୍କ ପ୍ରସ୍ତାବ ଅନୁସାରେ ନୀତିରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। 2021 ନଭେମ୍ବର 16ରେ କାର୍ଯ୍ୟକାରୀ ହେଲା ନୂଆ ଅବକାରୀ ନୀତି। 2022 ଏପ୍ରିଲ 10 ମଦ ନୀତି ଫାଇଲ୍ ଖୋଲିଥିଲେ ମୁଖ୍ୟ ଶାସନ ସଚିବ ନରେଶ କୁମାର। 2022 ଜୁଲାଇ 8ରେ ଲାଇସେନ୍ସରେ ପ୍ରିୟାପ୍ରୀତି ଥିବା ପ୍ରିୟାପ୍ରୀତି ନେଇ ମୁଖ୍ୟ ଶାସନଙ୍କ ଅଭିଯୋଗ ଏବଂ GNCTD 1991, TOVR 1993, DEA 2009 ଏବଂ DER 2010 ଆଇନର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ମାଫିଆମାନେ 144 କୋଟି ଟଙ୍କା ଫାଇଦା ପାଇଥିବା ଅଭିଯୋଗ ହୋଇଥିଲା। 2022 ଜୁଲାଇ 22ରେ ତଦନ୍ତ ଲାଗି CBIକୁ ସୁପାରିଶ କରିଥିଲେ ଏଲ୍ଜି ଭିକେ ସକ୍ସେନା। 2022 ଜୁଲାଇ 28ରେ ପୁଣି ପୁରୁଣା ମଦ ନୀତିକୁ ଫେରିବା ଲାଗି ସିସୋଦିଆ ନିର୍ଦ୍ଦେଶ ଦେଇଥିଲେ। 2022 ଅଗଷ୍ଟ 17ରେ ସିସୋଦିଆଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। 2022 ଅଗଷ୍ଟ 19ରେ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ହୋଇଥିଲା। 2022 ଅଗଷ୍ଟ 19ରେ ଏଫ୍ଆଇଆର୍ରେ ସିସୋଦିଆଙ୍କ ସମେତ 15 ଅଭିଯୁକ୍ତ ହୋଇଥିଲେ। 2022 ଅଗଷ୍ଟ 19ରେ ଦିଲ୍ଲୀ ପଞ୍ଜାବ ଏବଂ ମନୀଷଙ୍କ ବାସଭବନରେ ରେଡ୍ ହୋଇଥିଲା। 2022 ସେପ୍ଟେମ୍ବର 21ରେ ଦିଲ୍ଲୀରେ ପୁଣି ଫେରିଥିଲା ପୁରୁଣା ମଦ ନୀତି। 2022 ଅକ୍ଟୋବର 7ରେ ଦିଲ୍ଲୀ ପଞ୍ଜାବ ତେଲେଙ୍ଗାନାର 35ଟି ସ୍ଥାନରେ ରେଡ୍ ହୋଇଥିଲା। 2022 ନଭେମ୍ବର 10ରେ ତେଲେଙ୍ଗାନା ଓ ଆନ୍ଧ୍ରର 2 ବଡ଼ ବ୍ୟବସାୟୀ ଗିରଫ ହୋଇଥିଲେ। 2022 ନଭେମ୍ବର 25ତାରିଖରେ 7 ଜଣଙ୍କ ନାମରେ ସିବିଆଇର ପ୍ରଥମ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ ଚାର୍ଜସିଟ୍ରେ ନଥିଲା ମନୀଷ ସିସୋଦିଆଙ୍କ ନାମ। 2023 ଫେବୃଆରୀ 18ରେ ଜେରା ଲାଗି ସିସୋଦିଆଙ୍କୁ ସିବିଆଇ ସମନ ପଠାଇଥିଲା। ଶେଷରେ 2023 ଫେବୃଆରୀ 26ତାରିଖରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ।